ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ଦେଶରେ ସରକାର ଗଠନ କରିବାର ସଂକଳ୍ପ ଭାରତୀୟ ଜନତା ପାର୍ଟି ନେଇଛି। ଓଡ଼ିଶାର 4.5 କୋଟି ଲୋକ ସମସ୍ତଙ୍କର ଆଶୀର୍ବାଦ ଶୁଭେଚ୍ଛା ସହଯୋଗରେ କେନ୍ଦ୍ରର ତୃତୀୟ ଥର ସରକାର, ଓଡ଼ିଶାରେ ପ୍ରଥମ ଥର ବିଜେପିର ସରକାର କରିବା ପାଇଁ ସମସ୍ତ ଜନସାଧାରଣ ମନସ୍ଥିର କରିଛନ୍ତି ଏବଂ ସେମାନଙ୍କୁ ସେମାନଙ୍କ ଯେଉଁ ଅକୁଣ୍ଠ ସହଯୋଗ ସମର୍ଥନ ଏବଂ ସାହାଯ୍ୟ ଆମ ପାଇଁ ଆଶୀର୍ବାଦ ହେବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତି ସାରା ଦେଶରେ ବିଶ୍ୱରେ ଚର୍ଚ୍ଚିତ ଯେଉଁ ଚେହେରା ଅଛି ତାକୁ ଆଧାର କରି ଓଡ଼ିଶାରେ ଆମେ ସରକାର ଗଢ଼ିବୁ ଏବଂ ସାଧାରଣ ଲୋକଙ୍କର ଆଶୀର୍ବାଦ ମିଳିବ ବିଶ୍ୱାସ 100% ମୋର ଅଛି ଏବଂ ନିଶ୍ଚିତ ଭାବରେ ସରକାର ଗଢ଼ାଯିବ। ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଆମେ ଲଢ଼ିବୁ ଏବଂ ଆମର ସବୁ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ଚର୍ଚ୍ଚା ହୋଇଛି ଏବଂ କାଲି ରାଜ୍ୟ କାର୍ଯ୍ୟାଳୟରେ ଅପରାହ୍ନରେ ଆମର ନିର୍ବାଚନ କମିଟି ବସି ସବୁ ସିଟ୍ ପାଇଁ ନିର୍ବାଚନ କମିଟି ତନ୍ନତନ୍ନ ପରୀକ୍ଷା ନିରୀକ୍ଷା କରିବ ଏବଂ ସବିଶେଷ ରିପୋର୍ଟ କେନ୍ଦ୍ରୀୟ କମିଟି ପାର୍ଲାମେଣ୍ଟ ପାର୍ଟିକୁ ପ୍ରଦାନ କରିବ। ଓଡ଼ିଶାରେ ବିଜେପି ସରକାର କରିବ, ମୋଦିଙ୍କ ନେତୃତ୍ୱରେ କରିବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନେତୃତ୍ୱରେ କରିବ, ତୃତୀୟ ଥର କେନ୍ଦ୍ର ସରକାର କରିବ, ଓଡ଼ିଶାରେ ପ୍ରଥମ ଥର ସରକାର କରିବ, ଏ କଥା ଆମେ ସମସ୍ତଙ୍କୁ ବିଶ୍ୱାସ ଦେଉଛୁ। ଆପଣମାନେ ଓଡ଼ିଶାରେ ବିଜେପି ସରକାର ଗଢ଼ିବ ଏକାକୀ, ତାପରେ ଦ୍ୱନ୍ଦ୍ୱ କାହା ମନରେ ଅଛି କୁହନ୍ତୁ, ଆପଣ ଦ୍ୱନ୍ଦ୍ୱ କ'ଣ ରହିଲା ତା ଦେହରେ କୁହନ୍ତୁ, ତାପରେ ଆପଣ ଯଦି ବୁଝିପାରିବେନି ମୁଁ କ'ଣ ବୁଝେଇବି ଆପଣଙ୍କୁ। ଓଡ଼ିଶାରେ ଯଦି ନାକଟା ଏଇଟା ବୁଲେଇଆଣି ନାକ ସେଇଆ ଯଦି କହିବାକୁ ଚାହୁଁଛ, ଆମର ଓଡ଼ିଶାରେ ବିଜେପି ଏକାକୀ ପ୍ରଥମ ଥର ସରକାର କରିବା ପାଇଁ ସଂକଳ୍ପ ନେଇଛି। ତେବେ ଆପଣମାନେ ଶୁଣୁଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପ୍ରତିକ୍ରିୟା। ବିଜେପି ଏକା ଓଡ଼ିଶାରେ ଲଢ଼ିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ଗଣମାଧ୍ୟମ ଆଗରେ ମଧ୍ୟ ଏହି କଥା ପ୍ରକାଶ କରିଛନ୍ତି ଯେ ବିଜେପି ଏକାକୀ ଲଢ଼ିବା ପାଇଁ ସଂକଳ୍ପବଦ୍ଧ ହୋଇଛି ଓଡ଼ିଶାରେ। ଏବଂ ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କର ଏ ହେଉଛି ପ୍ରତିକ୍ରିୟା ଯେ ଏକାକୀ ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିବା ସହିତ ସେ କଥା ବି କହିଛନ୍ତି ଯେ ଆପଣମାନଙ୍କର ଆଶୀର୍ବାଦ ଏବଂ ସହଯୋଗ ଆବଶ୍ୟକତା କରୁଛୁ ଯେ ଏକାକୀ ସରକାର ଲଢ଼ିବ ବିଜେପି ଏବଂ ରାଜ୍ୟରେ ବିଜେପି ହିଁ ସରକାର ଗଢ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।